ହ୍ୟାଲୋ, ହାଏ, ନମସ୍ତେ। ଆଜିର ଆଉ ଗୋଟେ କାହାଣୀ ନେଇକି ଆସିଛୁ ଆମେ, ପିହୁ ଆଉ ତାର ମାମା। ଆଉ ଆମର ଆଜିର କାହାଣୀ ହେଉଛି ଗୋଟେ ନୂଆ କାହାଣୀ ଉପରେ ଆଧାରିତ, ଗୋଟିଏ ନିର୍ବୁଦ୍ଧିଆ ବନ୍ଧୁ। ବନ୍ଧୁ ଯଦି ଭଲ ହୁଏ ତ ଲାଇଫ୍ ସଜାଡ଼ି ଦିଏ, ଆଉ ଯଦି ବନ୍ଧୁ ଯଦି ଖରାପ ହୁଏ ବା ବୁଦ୍ଧିହୀନ ହୁଏ ତ ଲାଇଫ୍କୁ ବି ବିଗାଡ଼ି ଦେଇପାରେ। ସମସ୍ତଙ୍କ ଲାଇଫ୍ରେ ବନ୍ଧୁ ବହୁତ ଇମ୍ପୋର୍ଟାଣ୍ଟ। ସେମିତି ଚାଲନ୍ତୁ କାହାଣୀ ଶୁଣିବା ଯେ ନିର୍ବୁଦ୍ଧିଆ ବନ୍ଧୁ କେମିତି ରାଜାଙ୍କୁ ହଇରାଣରେ ପକାଉଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ମାଙ୍କଡ଼ ଥିଲା। ସେ ସେ ମାଙ୍କଡ଼ଟିକୁ ବହୁତ ଭଲ ପାଉଥିଲେ। ଦିନେ ରାଜା ବଗିଚାରେ ବୁଲୁ ବୁଲୁ ଦେଖିଲେ ଯେ ଗୋଟିଏ ସାପଟିଏ ତାଙ୍କ ଆଡ଼କୁ ଫଁ ଫଁ ହେଇ ମାଡ଼ି ଆସୁଛି। ତ ତାପରେ କ'ଣ ହେଲା? ମାଙ୍କଡ଼ କ'ଣ କଲା ନା ସାପ ଉପରେ ଝପଟି ପଡ଼ିଲା ଆଉ ତାପରେ ସେ ସାପଟାକୁ ମାରିଦେଲା। ମାଙ୍କଡ଼ର ଏମିତି ବ୍ୟବହାର ଦେଖି ରାଜା ବହୁତ ଖୁସି ହେଇଗଲେ। ଆଉ ତାପରେ ସେ କ'ଣ କଲେ ନା ମାଙ୍କଡ଼କୁ ନିଜର ବଡ଼ିଗାର୍ଡ଼ ବା ଦେହରକ୍ଷୀ ଭାବରେ ନିଯୁକ୍ତି କଲେ। ମନ୍ତ୍ରୀ ଆଉ ରାଜ ପରିଷଦ ଏହା ଶୁଣି ବହୁତ ଦୁଃଖ ଅନୁଭବ କଲେ ଏବଂ ରାଜାଙ୍କୁ କହିଲେ ଯେ ମାଙ୍କଡ଼ ଗୋଟିଏ ପଶୁ, ତା ପାଖରେ ମନୁଷ୍ୟ ଭଳି ବୁଦ୍ଧି ଆଉ ବିଚାର ଶକ୍ତିର କ୍ଷମତା ନାହିଁ। ଗୋଟିଏ ପଶୁ ଉପରେ ଏତେଟା ବିଶ୍ୱାସ କରିବା କଥା ନୁହେଁ। ଏହା ଶୁଣି ରାଜା ବହୁତ ରାଗିଗଲେ। ସେ କହିଲେ, ନା, ମୋ ମାଙ୍କଡ଼ ମୋତେ ବହୁତ ଭଲ ପାଉଛି, ସେ ମୋର ସମ୍ପୂର୍ଣ୍ଣ ବିଶ୍ୱସ୍ତ। ଦିନେ ରାଜା ନିଜର ଶୋଇବା ଘରେ ବା ବେଡ଼ରୁମ୍ରେ, ଶୟନ କକ୍ଷରେ ଯେତେବେଳେ ବିଶ୍ରାମ ନେଉଥିଲେ, ନିଜ ଦେହରକ୍ଷୀ ମାଙ୍କଡ଼କୁ ଡାକି କହିଲେ, ଆଜି ମୁଁ ବହୁତ କ୍ଳାନ୍ତ ହୋଇପଡ଼ିଛି, ମୁଁ ଶୋଇବାକୁ ଯାଉଛି। ମୁଁ ନିଦରେ ଯେମିତି କେହି ବ୍ୟାଘାତ ନ ପହଞ୍ଚାଇବେ, ତମେ ସେଥିପ୍ରତି ଦୃଷ୍ଟି ଦେବ। ମାଙ୍କଡ଼ ମୁଣ୍ଡ ହଲେଇ ହଁ ମାରିଲା ଏବଂ ରାଜାଙ୍କ ମୁଣ୍ଡ ପାଖରେ ଚାରିଆଡ଼କୁ ଚାହିଁ ଜଗି ବସିଲା। କିଛି ସମୟ ପରେ ଗୋଟିଏ ମାଛିଟିଏ ଉଡ଼ି ଉଡ଼ି ଆସି ରାଜାଙ୍କ କାନ ପାଖରେ ଗୁଣୁ ଗୁଣୁ ହୋଇ ଘୁରି ବୁଲିଲା। ମାଙ୍କଡ଼ ତାକୁ ହାତ ହଲେଇ ଉଡ଼େଇ ଦେଲା। ମାଛିଟି ତାପରେ ପୁଣି ରାଜାଙ୍କ ହାତ ଉପରେ ବସିଲା। ସେ ମାଛିକୁ ପୁଣି ଥରେ ଫୁଙ୍କିକି ଉଡ଼ାଇ ଦେଲା। ମାଛି ପୁଣି ତାପରେ ଆସି ବସିଲା। ଏଥର ରାଜାଙ୍କ ବେକ ଉପରେ ବସିଲା। ମାଙ୍କଡ଼ କହିଲା, ଏଥର ମାଛିକୁ ମୁଁ ଉଚିତ ଶିକ୍ଷା ଦେବି କହି ରାଜାଙ୍କର ଖଣ୍ଡା ଉଠେଇଲା ଏବଂ ମାଛିକୁ ଦୁଇ ଖଣ୍ଡ କରିବାକୁ ଯାଇ ରାଜାଙ୍କ ବେକରେ ଗୋଟିଏ ଚୋଟ ପକାଇଲା ଖଣ୍ଡା ଦ୍ୱାରା। ମାଛି ତ ଉଡ଼ିଗଲା, ହେଲେ କ'ଣ ହେଇଥିବ ଆପଣମାନେ ଜାଣିପାରିଲେ ତ? ରାଜାଙ୍କ ବେକ ଦୁଇ ଖଣ୍ଡ ହେଇଗଲା ଏବଂ ରାଜା ମରିଗଲେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନୀତିବାଣୀ ବାବା? କୌଣସି ବ୍ୟକ୍ତିକୁ ବିଶ୍ୱାସ କରିବାକୁ ହେଲେ ଖାଲି ବିଶ୍ୱସ୍ତ ନୁହେଁ, ବରଂ ବିଚାର ଶକ୍ତି ଆଉ ବୁଦ୍ଧିକୁ ବିଚାର କରି ତାକୁ ବିଶ୍ୱାସ କରିବା ଉଚିତ। ତ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ରାଜା କାହାକୁ ନୂତନ ଗୃହରକ୍ଷୀ ରୂପେ ନିଯୁକ୍ତି ଦେଲେ, ପିହୁ? ମାଙ୍କଡ଼। ମାଙ୍କଡ଼ ଗୃହରକ୍ଷୀ ମାଛିକି କାହିଁକି ମାରିଲା? ଏଇ ପ୍ରଶ୍ନର ଉତ୍ତର ଆପଣମାନେ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମ ଚ୍ୟାନେଲରେ ଜଣାଇ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ ଫ୍ରେଣ୍ଡସ୍। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ କମେଣ୍ଟରେ ନାଁ ଲେଖନ୍ତୁ। ଆଉ ଆମ ଚ୍ୟାନେଲକୁ ବହୁତରୁ ବହୁତ ସେୟାର ବି କରନ୍ତୁ। Share and subscribe.